ସିନେମାରେ ଯେତିକି ପଇସା ମିଳେ ପାରିଶ୍ରମିକ, ଯାତ୍ରାରେ ତାଠାରୁ ଅଧିକ ମିଳେ, ଏକଥା ସତ ନା ନାହିଁ? ସିନେମାରେ ଯେତିକି ପରିଶ୍ରମ କରାଯାଏ, ତାଠୁ ଅଧିକ ପରିଶ୍ରମ ମଧ୍ୟ ଯାତ୍ରାରେ ଥାଏ। ଗୋଟେ ମଣିଷ ଘର ଛାଡ଼ିକି 320 ଦିନ ବାହାରେ ରହିବ, ତାହାର ତ ପୁଣି କିଛି ପାରିଶ୍ରମିକ ଅଛି। ଆଉ ଏଇ ପେଟ ପାଇଁ ତ ନାଟ। ଆଜି ତ ଦୁନିଆରେ ଆପଣ ଗୋଟିଏ ପାଦ ପକାଇବାକୁ ହେଲେ ଆପଣ ଭାବିବାକୁ ପଡ଼ିବ ଯେ ମୋର ଆଗ ପରିସ୍ଥିତି କ'ଣ ଆସିବ, ମୋ ପେଟ କେମିତି ଚାଲିବ। ପ୍ରଥମେ ପେଟ ପାଇଁ ହିଁ ସବୁ। ଆପଣମାନଙ୍କର ଗୋଟେ ବାର୍ଷିକ ଚୁକ୍ତି ହୁଏ ନା? ଆଜ୍ଞା। କେମିତି ହୁଏ ଚୁକ୍ତି? କେମିତି କଥାବାର୍ତ୍ତା ହୁଏ? କେମିତି ସବୁ ପଇସା ପତ୍ର ଫିକ୍ସ ହୁଏ କଳାକାରମାନଙ୍କର? କଳାକାରମାନଙ୍କର, ଅବିକା ମୁଁ ଗୋଟେ ପାର୍ଟିରେ ଅଛି, ମୋତେ ଧର ଆଉ କେଉଁ ମାଲିକ ଚାହିଁବେ ନେବା ପାଇଁ, ସେ ଯୋଗାଯୋଗ କରିବେ। ତା ଭିତରେ ମୋର ଯଦି ଏ ଅନୁଷ୍ଠାନ ଛାଡ଼ିବାର ଥିବ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଯଦି ନାଇଁ ଆଜ୍ଞା, ମୁଁ ଏ ବର୍ଷ ପାଇଁ ନୁହଁ, ଆଉ ପୁଣି କେବେ କଥା ହେବା। କିନ୍ତୁ ଚୁକ୍ତି ଭାଙ୍ଗିକି ଆପଣମାନେ ଯାଇପାରିବେନି। ଯେତିକି ଦିନ ପର୍ଯ୍ୟନ୍ତ ଚୁକ୍ତି ହେଇଥିବ, ଆପଣ ରହିବା ପାଇଁ ବାଧ୍ୟ। ନିହାତି ବାଧ୍ୟ ନୁହଁ, ଏଇଟା ହେଉଛି ମଣିଷ ପଣିଆ।